ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆଜିର ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରି ଆଉ ଗୋଟିଏ ଦିନ ଆମ ଜୀବନରେ ସେ ଯୋଗ କରିଅଛନ୍ତି, ସେ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ଯେପରି ଆମେ ତାହାଙ୍କ ପାଇଁ ବଞ୍ଚିବା ଆଉ ଅନେକଙ୍କର ପରିତ୍ରାଣର କାରଣ ହେବା। ଆଜି ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ସତ୍ୟ ମନ ପରିବର୍ତ୍ତନ କହିଲେ କ'ଣ। ସତ୍ୟ ମନ ପରିବର୍ତ୍ତନ କହିଲେ କ'ଣ ଅଟେ, ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ମୋ ସହିତ ଆପଣମାନେ ମାର୍କଲିଖିତ ସୁସମାଚାର 1:15 ଆସିବେ। ଯଦି ଆପଣମାନଙ୍କ ପାଖରେ ବାଇବେଲ ଅଛି, ତାହେଲେ ଆପଣମାନେ ମଧ୍ୟ ବାଇବେଲ ବାହାର କରିବେ। ଆମେ ମିଳିତ ଭାବରେ ପରମେଶ୍ୱରଙ୍କ ବାକ୍ୟରୁ ଶିକ୍ଷା କରିବା। ମାର୍କଲିଖିତ ସୁସମାଚାର 1:15 ଏ ପ୍ରକାର ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ପ୍ରିୟମାନେ, ମନ ପରିବର୍ତ୍ତନ କହିଲେ ଆମେ ଅନେକ ସମୟରେ ଭାବିଥାଉ ଯେ ପ୍ରଭୁଙ୍କୁ ଜାଣିଲା ପରେ ଜଣାତରେ କିମ୍ବା ଅଜଣାତରେ କୌଣସି ପାପ କଲୁ, କୌଣସି ଭୁଲ କଲୁ, ତାହେଲେ ଆଣ୍ଠୁ ମାରିବା, କାନ୍ଦିବା, ପ୍ରଭୁଙ୍କ ନିକଟରେ ଲୁହ ଗୋଡ଼ାଇବା, ଏହା ଅନେକ ଲୋକଙ୍କର ମନୋଭାବ ଯେ ଏହା ମନ ପରିବର୍ତ୍ତନର ସତ୍ୟ ମନ ପରିବର୍ତ୍ତନର ଚିହ୍ନ ବା ଏହା ମନ ପରିବର୍ତ୍ତନ ବୋଲି ଅନେକ ଭାବନ୍ତି। କିନ୍ତୁ ଏହା ମନ ପରିବର୍ତ୍ତନ ନୁହେଁ, ଏହା ପ୍ରକୃତ ମନ ପରିବର୍ତ୍ତନ ନୁହେଁ, ଏହାକୁ ପ୍ରଭୁଙ୍କ ନିକଟରେ କ୍ଷମା ମାଗିବା ବିଷୟ ବୋଲି କୁହାଯାଏ। କାରଣ ପରମେଶ୍ୱର ଆମକୁ ତାହାଙ୍କଠାରେ ଆମେ ଯେପରି କ୍ଷମା ମାଗୁ, ତାହାଠାରୁ ଅଧିକ ଆମେ ଯେପରି ପାପ ନ କରୁ, ପୁନର୍ବାର ଆଉ ଥରେ ସେ ଭୁଲ ନ କରୁ, ଏହା ପରମେଶ୍ୱର ଚାହାନ୍ତି। ମୁଁ କହୁନାହିଁ ଯେ ଆମେ କୌଣସି ଭୁଲ କଲାପରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ନାହିଁ, ଆମେ କୌଣସି ପାପ କଲାପରେ ଆମେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବା ନାହିଁ, ଲୁହ ଗୋଡ଼ାଇବା ନାହିଁ, ଏହି କଥା ମୁଁ ଆପଣମାନଙ୍କୁ କହୁନାହିଁ। ମାତ୍ର ଏହା ଗୋଟିଏ ପ୍ରକୃତ ମନ ପରିବର୍ତ୍ତନର ଚିହ୍ନ ନୁହେଁ। ଯଦି ଜଣେ ଲୋକ ଭୁଲ କଲାପରେ କ୍ରନ୍ଦନ କରିବାର ଅଛି, ପ୍ରଭୁଙ୍କ ନିକଟରେ କ୍ଷମା ମାଗିବାର ଅଛି, ଆଣ୍ଠୁ ପାତିବାର ଅଛି, ମାତ୍ର ପୁନର୍ବାର ଆଉ ଥରେ ଯଦି ସେ ସେହି ପାପ ଆଉ ଥରେ କରିବ, ତାହେଲେ ତାକୁ କ'ଣ କୁହାଯିବ? ପ୍ରିୟମାନେ, ଏହା ମନ ପରିବର୍ତ୍ତନର ଚିହ୍ନ ନୁହେଁ। ଆମେ ଅନେକ ସମୟରେ ଆଜି ଏହି ଭାଇ ଫେରି ଆସିଲେ କ୍ରନ୍ଦନ କରୁଛନ୍ତି, ପରିବର୍ତ୍ତନ ହୋଇଗଲେ, ଏହି ପ୍ରକାର ଆମେ ମନୋଭାବ ରଖିଥାଉ। କିନ୍ତୁ ପ୍ରକୃତ ମନ ପରିବର୍ତ୍ତନର ଚିହ୍ନ ବା ପ୍ରକୃତ ମନ ପରିବର୍ତ୍ତନ କ'ଣ ଅଟେ, ଆମେ ପ୍ରଭୁଙ୍କ ବାକ୍ୟରୁ ଆଜି ଧ୍ୟାନ କରିବା। ଏଠା ଲେଖାଯାଉଛି ଯେ କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନିକଟ, ମନ ପରିବର୍ତ୍ତନ କର। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି, ଏହା ପରମେଶ୍ୱର କହନ୍ତି। ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ରାଜ୍ୟ, ଆଉ ଜଣେ ରାଜା ବା ଜଣେ ମନ୍ତ୍ରୀର ଅଧୀନରେ ଅନେକ ଲୋକ ଆଜି ଅଛନ୍ତି। ଠିକ୍ ସେହିପରି ଈଶ୍ୱରଙ୍କ ମଧ୍ୟ ଗୋଟେ ରାଜ୍ୟ ରହିଛି। ଦିନେ ଫିଲିପ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଚାରିଲେ, ତୁମ୍ଭର ରାଜ୍ୟ କିପରି ଆସିବ ପ୍ରଭୁ, ଆଉ ସେ ରାଜ୍ୟ କେଉଁଠାରେ ଅଛି? ଏହିପରି କହିଲା ବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୋର ରାଜ୍ୟ ଓଡ଼ିଶା ରାଜ୍ୟ ପରି ଦେଖାଯାଏ ନାହିଁ, କୌଣସି ଆନ୍ଧ୍ର ପରି, କର୍ଣ୍ଣାଟକ ପରି ଏହି ପ୍ରକାର ଦୃଶ୍ୟ ଭାବରେ ଦେଖାଯାଏ ନାହିଁ, ମାତ୍ର ମୋହର ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି। ପ୍ରିୟମାନେ, ଜଣେ ବ୍ୟକ୍ତି ଏଥିପାଇଁ ମନ ପରିବର୍ତ୍ତନ କରିବାର ଅଛି ଯେ ମୁଁ ପ୍ରଭୁଙ୍କୁ ପାଇବା ପୂର୍ବରେ ନିଜ ଇଚ୍ଛାରେ ମୋର ଗୋଟେ ସୈତାନର ରାଜ୍ୟରେ ମୁଁ ଚାଲୁଥିଲି, ମୁଁ ଏବେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଆସିଛି, ଆଉ ପ୍ରଭୁ ମୋ ଅନ୍ତରରେ ରହି, ମୋ ଭିତରେ ରହି ସେ ରାଜ୍ୟ କରିବେ। ସ୍ୱର୍ଗ ରାଜ୍ୟ ନିମନ୍ତେ ମନ ପରିବର୍ତ୍ତନ, ଆଜି ଆମେ କଥାବାର୍ତ୍ତା ହେଉଛୁ ଯେ ସତ୍ୟ ମନ ପରିବର୍ତ୍ତନ କହିଲେ
କ'ଣ ଅଟେ। ସେଥିପାଇଁ ଯେତେବେଳେ ବାପ୍ତିଯୁକ୍ତ ଜହନ ସେ ଅନେକଙ୍କୁ ବାପ୍ତିସ୍ମ ଦେଉଥିଲେ, ଯେଉଁମାନେ ନିଜର ଭୁଲକୁ ମାନି ପାପ ସ୍ୱୀକାର କରି ମାନେ ମନ ପରିବର୍ତ୍ତନ କରି ଆସୁଥିଲେ ସେମାନଙ୍କୁ ସେ ବାପ୍ତିସ୍ମ ଦେଉଥିଲେ। ଆଉ କେତେକଙ୍କୁ ସେ କହିଲେ ଯେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ସେ କହିନାହାନ୍ତି ଯେ ମନ ପରିବର୍ତ୍ତନର ଫଳ ଉତ୍ପନ୍ନ କର, ମାତ୍ର ସେ କ'ଣ କହିଲେ ଯଦି ସେହି ବାକ୍ୟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମାଥିଓ ଲିଖିତ ସୁସମାଚାର 3:8 ଲେଖାଯାଏ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଜଣେ ମନ ପରିବର୍ତ୍ତନ କରିଥିବା, ପ୍ରକୃତ ମନ ପରିବର୍ତ୍ତନ କରିଥିବା ଜଣେ ଭାଇ ପାଖରେ, ଜଣେ ଭଉଣୀ ପାଖରେ କେବଳ ତାଙ୍କଠାରେ ଫଳ ନଥାଏ, ତାହାଙ୍କଠାରେ ଉପଯୁକ୍ତ ଫଳ ଥାଏ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ତୁମ୍ଭେ ଫଳ ଦ୍ୱାରା ଗଛକୁ ଚିହ୍ନିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନ ପରିବର୍ତ୍ତନ, ପ୍ରକୃତ ମନ ପରିବର୍ତ୍ତନ କରିଥିବା ଜଣେ ଲୋକ ପାଖରେ, ଜଣେ ଭାଇ ଜଣେ ଭଉଣୀ ପାଖରେ, ତାଙ୍କ ପାଖରେ ଫଳ ଥାଏ। କେମିତିକା ଫଳ ଥାଏ ଯଦି ମୋ ସହିତ ଆପଣମାନେ ଗାଲାତୀୟ ପୁସ୍ତକକୁ ଆସିବେ, ଗାଲାତୀୟ ପୁସ୍ତକ 5:22-23, ଏହା ଆମମାନଙ୍କର ଅତି ସୁପରିଚିତ ବାକ୍ୟ। ଏଠାରେ ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଏପରିକି 9 ଫଳ ରହିଛି, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଜଣେ ପରିବର୍ତ୍ତନ ହୋଇଥିବା ଭାଇ ପାଖରେ, ଭଉଣୀ ପାଖରେ ଏହିସବୁ ଫଳ ଥାଏ। ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ଏହି ବାକ୍ୟ ଦ୍ୱାରା ସେ କହିବା ପାଇଁ ଚାହାନ୍ତି, ଯଦି ଆମେ ପରିବର୍ତ୍ତନ ହୋଇଛୁ, ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ଆମ ପାଖରେ ଏହି 9 ଫଳ ଆମ ପାଖରେ ଅଛି ତ, ପ୍ରେମ, ପରସ୍ପର ପ୍ରତି ପ୍ରେମ ଅଛି ତ, ଭାଇ ଭଉଣୀ ପ୍ରତି ପ୍ରେମ ଅଛି ତ, ପରମେଶ୍ୱର ଏହା ସେ କହିବା ପାଇଁ ଚାହାନ୍ତି। ପ୍ରିୟମାନେ, ଜଣେ ପ୍ରକୃତରେ ମନ ପରିବର୍ତ୍ତନ ହୋଇଥିବା ବ୍ୟକ୍ତି ପାଖରେ ଏହି ଆତ୍ମାଙ୍କର ଫଳ ଥାଏ। ଯଦି ଆପଣମାନେ ଜାଣିଥିବେ ଯେ ବାଉଁଶକୁ ନେଇ ପେପର ତିଆରି ହୁଏ, ବାଉଁଶ ଗଛକୁ ନେଇ ପେପର ତିଆରି ହୁଏ, ଠିକ୍ ସେହିପରି କେତେକ ପଥରକୁ ନେଇ ଲୁହା ତିଆରି ହୁଏ, କିନ୍ତୁ ବାଉଁଶ ଗଛ ପେପର ହେଲା ପରେ ସେହି ପେପର ଆଉ ଥରେ, ସେହି କାଗଜ ଆଉ ଥରେ ବାଉଁଶ ହୋଇପାରେ ନାହିଁ। ସେହି ପଥର ଲୁହା ହେଲା ପରେ ଲୁହା ଆଉ ଥରେ ପଥର ହୋଇପାରେ ନାହିଁ। ଆଜି ଅନେକ ଭାଇ ଭଉଣୀମାନେ ପ୍ରଭୁଙ୍କୁ ପାଇଲା ପରେ, ବାପ୍ତିସ୍ମ ନେଲା ପରେ, ପ୍ରଭୁ ଭୋଜ ନେଲା ପରେ, ମଣ୍ଡଳୀରେ ରହିଲା ପରେ ମଧ୍ୟ ଅନେକ ଲୋକ ମଣ୍ଡଳୀ ଛାଡ଼ି ପଳାଉଛନ୍ତି, ପ୍ରଭୁଙ୍କୁ ପିଠି ଦେଖାଇ ପଳାଉଛନ୍ତି। ଚର୍ଚ୍ଚ ସେମାନଙ୍କୁ ଭଲ ଲାଗୁନାହିଁ, ସେମାନଙ୍କୁ ସହଭାଗିତା ଭଲ ଲାଗୁନାହିଁ, ପ୍ରଭୁଙ୍କର ବାକ୍ୟ ଭଲ ଲାଗୁନାହିଁ, ସେମାନେ ପ୍ରଭୁଙ୍କ ଗୃହକୁ ଗଲାବେଳେ ସେମାନଙ୍କୁ ଆନନ୍ଦ ଉଲ୍ଲାସ ଲାଗୁନାହିଁ। ଏହାର କାରଣ କ'ଣ ଆପଣ ଜାଣନ୍ତି? ପ୍ରିୟମାନେ, ଏହି ବାକ୍ୟ ଆମମାନଙ୍କୁ କହେ ଯେ ଏହି ପ୍ରକାର ଭାଇ ଭଉଣୀମାନେ ସେମାନଙ୍କର ପ୍ରକୃତ ମନ ପରିବର୍ତ୍ତନ ହୋଇନାହିଁ, ପ୍ରକୃତ ମନ ପରିବର୍ତ୍ତନ ହୋଇନାହିଁ ମୋର ପ୍ରିୟମାନେ। ସେଥିପାଇଁ ଜଣେ ପ୍ରକୃତ ମନ ପରିବର୍ତ୍ତନ କରିଥିବା ବ୍ୟକ୍ତି ପାଖରେ ଏହିସବୁ ଗୁଣ ସ୍ୱଭାବ ଥାଏ। ଯଦି ଆପଣ ସୂର୍ଯ୍ୟ ଆଡ଼େ ନିଜ ମୁହଁ ଦେଇଛନ୍ତି, ଆପଣଙ୍କର ଛାଇ ଆପଣଙ୍କର ମୁହଁ ଆଡ଼େ ଛାଇ ରହିବ ନାହିଁ, ଆପଣଙ୍କର ଛାଇ ଆପଣଙ୍କ ପିଠି ଆଡ଼େ ଥିବ। ଠିକ୍ ସେହିପରି ଜଣେ ପରିବର୍ତ୍ତନ ହୋଇଥିବା ଭାଇ ଭଉଣୀ ପାଖରେ ସେମାନଙ୍କ ସାମ୍ନାରେ ପାପ, ଖରାପ ସ୍ୱଭାବ, 2 ଭାଷା ଏହି ପ୍ରକାର ବିଷୟ ନଥାଏ, ସେମାନଙ୍କର ପିଠି ଆଡ଼େ ଥାଏ, କାରଣ ସେମାନେ ପ୍ରକୃତ ପରିବର୍ତ୍ତନ ହୋଇ ଫେରି ଆସନ୍ତି। ମୁଁ ଆପଣମାନଙ୍କ ନିକଟରେ ପରିବର୍ତ୍ତନର 2 ଚିହ୍ନ ବା ବାକ୍ୟର 2 ଉଦାହରଣ, ସତ୍ୟ ମନ ପରିବର୍ତ୍ତନର 2 ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ମୋ ସହିତ ସେହି ଲୋକଲିଖିତ ସୁସମାଚାର 15:17 ପ୍ରତି ଧ୍ୟାନ ଦେବେ, ଏ ପ୍ରକାର ଲେଖାଯାଏ, ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ପ୍ରିୟମାନେ, ପ୍ରକୃତରେ ପରିବର୍ତ୍ତନ ହୋଇଥିବା ଜଣେ ବ୍ୟକ୍ତିଠାରେ ସେ ନିଜକୁ ଶୂନ୍ୟ ମନେ କରେ, ଆଉ ସେ ଜଗତକୁ ଭଲରେ ବୁଝେ, ଆଉ ଜଗତରୁ ସେ ସମ୍ପୂର୍ଣ୍ଣ ଭାବରେ ଜଗତକୁ ପିଠି ଦେଖେଇ ସେ
पिता निकट को परमेश्वर निकट को फेरी आसे आहा कौन सी छलना न था से व्यक्ति ठारे कौन सी छलना न था। अपव्यय पुत्र सान पु से जेतेबेले बापांक ठारु दूर को पळेला अनेक टंका अपव्यय कला परे ताहां तार जीवन अभाव हेबाकु लागिला। सेतिपाई से कौन बोली कहिला चेतना पाई कहिला जे मोर बापांक घर को जाई आउरी गोटे दुई कोटी आणबी मो जगत को जाऊ आ जाईकिना आउरी टंका उड़ेबी एही प्रकार मनोभाव रे से बापांक घर को आसुना। मुँ एठारे भोकरे मरुछु सेतिपाई मु बापांक घर को जीवी आउ कौन कहिबी मु उठी मोर बापांक घर को जीवी ओ तांकु कहिबी बापा ईश्वरंक विरुद्ध रे ओ तुम्भ दृष्टि रे मु पाप कली तुम्भ पुओ बोली डका जीवार मो मु आउ योग्य नुहे मते तुम्भर जणे मूलिया परि रख। प्रिय माने प्रकृत मन परिवर्तन हेथिबा व्यक्ति से जगत रे रुहे नाही से जागतिक स्वभाव रे रुहे नाही खराप सांगसाथी रे से रोहे नाही अभिलाष रे से रोहे नाही से परमेश्वर निकट को फेरी आसे आ प्रभु को कही दिए से करितिबा भूल को कही दिए आ पुनर्बार से जगत आड़ को जाए नाही। सानो पुओ जेतेबेले से अपव्यय पुत्र जगत रु फेरी आसुचंती आ से पुनर्बार बापांक ठारु आउ किछि टंका छोड़ै से आउ जाउ नांती। आज अनेक भाई भणी मान अछंती से माने बाहरे समस्या हे गले जगत रे समस्या हे गले प्रभु को निकट आसंती मंडली को आसंती मात्र मंडली रे आसिला परे से माने जदि सुस्थ हे जिवे टंका पैसा हे जिवो से मानकर सब समस्या रो समाधान हे जिवो पुनर्बार से माने जगत आड़ को जानती पुनर्बार से माने जानती कारण से माने प्रकृत से माने मन परिवर्तन करी फेरी आसंती ना पितांक पाई से स्वर्ग राज्य पाई अनंत जीवन पाई परित्राण पाई से माने परिवर्तन ही मन फेराई नांती। से मानकर मन फेरणर कारण अन्य प्रकार हे पारे मु आपण मानको आ गोटे उदाहरण देखाइबा पाई चाहे मो सहित आपण माने प्रेरित पुस्तक को आसीबे प्रेरित पुस्तक 19 अध्याय प्रेरित पुस्तक 19 अध्याय 17 पद रु 19 पद पर्यंत आमे ध्यान करिबा। प्रेरित पुस्तक 19 अध्याय 17 पद रु 19 पद पर्यंत आमे पाठ करिबा। एठारे प्रकार लेखा जाए एही कथा एफिस निवासी जिहुदी और ग्रीक समस्ते जानिले सेथिरे समस्ते भीत हेले आउ प्रभु जीशुंक नाम महिमानित हेबाकु लागिला। एफिसो नगरे साधु पाउलो जेतेबेले जाय सुसमाचार प्रचार करुचंती अनेक चिन्ह चमत्कार करुचंती सेइ समय रे अनेक लोक सेइ सब कार्य को देखुचंती भीत होउचंती आउ 18-19 पद आमको ध्यान देबा जरूरी अटे। ए प्रकार लेखा जाए पुणी विश्वासी मानंक मध्यरु केउ मानंक मध्यरु अविश्वासी मानंक मध्यरु नाही विश्वासी मानंक मध्यरु अनेक आसी आपणा आपणा कर्म स्वीकार और प्रकाश करिबाकु लागिले। विश्वासी मानंक भितरु साधु पाउलंकर वाक्य सुनिला परे प्रचार सुनिला परे सेमानकर कर्म को आसी प्रकाश कले जणे प्रकृत मन परिवर्तन हेथिबा व्यक्ति निजर पाप को निजर स्वभाव को से लुचै किना रखे नाही प्रभुंक निकट रे कहि दिए मंडली आगरे कहि दिए परिवर्तन हे जाए आ बदली जाए आ प्रभुंक निकट को से फेरी आसे। 19 पद लेखा जाए आ जादुक्रिया करूथिबा अनेके आपणा आपणा पुस्तक आणी एकत्र करी समस्तंक साक्षातरे पड़ी पकाइले से माने से सबुर मूल्य हिसाब करी ताहा 50,000 टंका बोली देखिले। प्रिय माने प्रभुंक नामर धन्यवाद हो एहा प्रकृत मन परिवर्तन हेथिबा व्यक्ति माने आ प्रकृत मन परिवर्तन सत्य मन परिवर्तनर एहा ज्वलंत उदाहरण आउ सत्य एक चिन्ह अटे। जो माने जो समय रे एफिसो नगरर लोक माने साधु पाउलंक ठारु प्रभुंकर वाक्य सुनुचंती सेई समय रे सेमानकर जादुक्रिया गुणी मंत्र करूथिबा लोक माने जादुक्रिया करी अनेक टंका उपार्जन करूथिबा लोक माने सेमाने आसी समस्तंक साक्षात रे सेही सेमानकर पांजी पुस्तक को जादुक्रिया पुस्तक को नियारे जाली पड़े देउचंती। आज प्रभु कहिबा पई चाहंती आपण मानकर प्रभुंक निकट आसिबा पूर्वरु जेउ जेउ स्वभाव थिला
ଆପଣ ସେଇ ସ୍ୱଭାବକୁ ନିଆଁରେ ପୁଡ଼େଇଛନ୍ତି ନା ତାକୁ କେତେବେଳେ ଦରକାର ଦେବ ବୋଲିକି ଲୁଚାଇ ରଖିଛନ୍ତି? ଅନେକ ଭାଇ ଭଉଣୀମାନେ ଆଜି ବି ଅଛନ୍ତି, ସେମାନେ ଖରାପ ସ୍ୱଭାବ, ପୁରାତନ ଅଭ୍ୟାସକୁ, ସେମାନେ ଲୁଚି ଲୁଚି ସବୁ କରୁଥିବା ପାପକୁ ସେମାନେ ଲୁଚାଇକିନା ରଖିଛନ୍ତି। ପ୍ରଭୁ କହିବା ପାଇଁ ଚାହାନ୍ତି, ଯଦି ପ୍ରକୃତ ମନ ପରିବର୍ତ୍ତନ କରି ଆମେ ସେଇ ପିତାଙ୍କଠାରୁ ଆଶୀର୍ବାଦ ପାଇବାର ଅଛି, ତାହାଙ୍କର ରାଜ୍ୟକୁ ଯିବାର ଅଛି, ତାହାଙ୍କର ସନ୍ତାନ ହେବାର ଅଛି, ସେ ଅନନ୍ତ ଜୀବନର ଅଂଶୀ ହେବାର ଅଛି, ଆଜି ମଧ୍ୟ ସୁଯୋଗ ଅଛି ଆମେ କହିପାରିବା, ପ୍ରଭୁ ମୁଁ ଆଜିଠାରୁ ଏହା ମୁଁ ଛାଡ଼ି ଦେଉଛି, ଆଜିଠାରୁ ମୁଁ ଖରାପ ସାଙ୍ଗସାଥିକୁ ଛାଡ଼ୁଛି, ଆଜିଠାରୁ ମୁଁ ପାପ ଛାଡ଼ୁଛି, ଆଜିଠାରୁ ମୁଁ ପୁଡ଼ିଆ ଖାଇବାଟା ଛାଡ଼ୁଛି, ଆଜିଠାରୁ ମୁଁ ମଦ ପିଇବାଟା ଛାଡ଼ୁଛି। ଏସବୁ କଥା ଆମେ କହି ଜଗତକୁ ପିଠି ଦେଖାଇ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।